ତ ଅଛନ୍ତି, ଟ୍ରମା ସେଣ୍ଟର ଏବେ ଆଡମିଟ୍ ହେଇଛନ୍ତି, କାଲି ରାତିରୁ ଆସିକି ଥିଲେ ହେଇଛନ୍ତି। ଭଲ କଣ୍ଡିସନ ଅଛି, ଏବେ ନର୍ମାଲ ଅଛନ୍ତି, ତଥାପି କଥାବାର୍ତ୍ତା ଏତେ କରୁନାହାନ୍ତି କି କିଛି କହୁନାହାନ୍ତି। ଆଗାମୀ ସମୟ ଆଜ୍ଞା କହି ହେବନି, ପୂର୍ବରୁ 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 ଆପଣ ଦେଖିଥିବେ ବାପାଙ୍କର ଲଢ଼େଇ ଥିଲା, ଆପଣଙ୍କର ମାମୁଁ ଭଣଜା ଘାଇ ହଉ କିମ୍ବା ଡଙ୍କାରି ପାହାଡ଼ ହଉ କିମ୍ବା ସାରେଇ ପାହାଡ଼ ହଉ, ତା ଦୁର୍ନୀତି ବିରୁଦ୍ଧରେ ବାପା ଲଢ଼େଇ କରୁଥିଲେ। ସେଇ ତାହାରି ବିଛାକଣ୍ଡି ପାହାଡ଼ ହଉ କିମ୍ବା ସେସବୁର ରାଗ ସୁଝେଇଛନ୍ତି। ଏବେ ଠିକ୍ ଅଛି, ଡକ୍ଟର ଆସିବେ ଚେକଅପ୍ ନାଗି। ବୋମା ମାଡ଼ରେ କାଲି ବାପାଙ୍କ ହାତ ଦେହ ଗୋଡ଼ ଭିତରେ ସବୁ କାଚ ବିଷ ବହୁତ ଟକ୍ସିକ୍ ଏଗୁଡ଼ା ବଡି ଭିତରେ ଅଛି ଏବେ ବି, ତ କ'ଣ ସର୍ଜରୀ ଫର୍ଜରୀ କରି ହେଇକି ବାହାର କରାହେଲେ ଯାଇକି ସେ ବାପାଙ୍କର ଡାଇବେଟିସ୍ ବି ରହୁଛି ସବୁ। ତାପରେ ଡକ୍ଟର ଆସିଲେ ଚେକଅପ୍ କରିବା ପରେ କ'ଣ ହେବ ସେଇଟା ଡକ୍ଟର କହିଲା ପରେ ଆମେ ଦେଖିବୁ। ବିଶ୍ୱାସ ତ ପୋଲିସ ଉପରେ ଏବେ ବି ଆମର କିଛି ଇଏ ବି ଜଣା ନାହିଁ କି କାଲି କାର୍ ଉପରେ ବି ସେ ଇଏ କଲେ ଯେ କିଛି ବି ପୋଲିସ ଆକ୍ସନ୍ ବି ଏପର୍ଯ୍ୟନ୍ତ ନେଇନାହାନ୍ତି। କ'ଣ ହେବ ଆଗାମୀ ଦିନରେ ପୋଲିସର ଆଭିମୁଖ୍ୟ ଆମେ ଦେଖିଲେ ଇଏ କରିବୁ, କିନ୍ତୁ ପୋଲିସ ଉପରେ ଏବେ ବି ଆମର ଠିକ୍ ଇଏ ହେଇନି ଏପର୍ଯ୍ୟନ୍ତ। ଯେ ଆମର ପୂର୍ବରୁ ବି ଆମ ଜୀବନ ଉପରେ ବିପଦ ଥିଲା ବୋଲି ଆମେ ଜାଣିଥିଲୁ, ତା ବାଦ ବି ଆମକୁ କିଛି ଇଏ କରିନଥିଲେ। ଘଟଣା ଘଟିଗଲା ପରେ ଆଉ ଇଏ ହେବାର କ'ଣ ଅଛି ଆଉ।